ନିଶୁଆ ବୁଢ଼ାର ଗପ ଆସ ଆସ ସାଙ୍ଗମାନେ ଗପ ଶୁଣିବା। ଅନେକ ଦିନର କଥାଟିଏ। ଗୋଟେ ଜଙ୍ଗଲରେ ଗୋଟେ ବାଘ ମାମୁଁ ରହୁଥିଲା। ସେ ବହୁତ ଦିନ ଧରି ଭୋକିଲା ଥିଲା। ସେ ବାଘ ମାମୁଁ ସବୁଦିନ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଏ, ହେଲେ ତାକୁ କିଛି ବି ଖାଦ୍ୟ ମିଳେ ନାହିଁ। ବାଘ ମାମୁଁ ମନ ଦୁଃଖ କରି ଶୋଇଯାଏ। ଦିନକର କଥା, ବାଘ ମାମୁଁ ଜଙ୍ଗଲରେ ବୁଲୁ ବୁଲୁ ତାକୁ ଗୋଟେ ଗଛ ମୂଳେ ଦୁଇଟି ଚଢ଼େଇ ଛୁଆ ମିଳିଲା। ବାଘ ମାମୁଁ ସେଇ ଦୁଇ ଚଢ଼େଇ ଛୁଆଙ୍କୁ ଦେଖି ଭାରି ଖୁସି ହୋଇଗଲା। କହିଲା, ଆରେ ବହୁତ ଦିନ ପରେ ଆଜି ମତେ ଖାଇବାକୁ ମିଳିଛି। ମୁଁ ଯାଉଛି ଏଇ ଚଢ଼େଇ ଛୁଆ ମାନଙ୍କୁ ମାରି ଖାଇଦେବି। ଠିକ୍ ସେତିକି ବେଳେ ସେଠାରେ ଗୋଟେ ମୂଷା ଭାଇ ଆସି କହିଲା, ଆଲେ ଆଲେ ବାଘ ମାମୁଁ ରହିଯାଅ, ସେମାନେ ମୋ ସାଙ୍ଗ, ସେମାନଙ୍କୁ ମାର ନାହିଁ। ତାପରେ ବାଘ ମାମୁଁ କହିଲା, ମୁଁ ଅନେକ ଦିନ ହବ ଭୋକିଲା ଅଛି, କିଛି ବି ଖାଇ ନାହିଁ। ଏମାନଙ୍କୁ ମାରି ଖାଇଲେ ମୋ ଭୋକ ମେଣ୍ଟିଯିବ। ଆଉ ତୁ ଯଦି ଚାହୁଁଛୁ କି ମୁଁ ତୋ ସାଙ୍ଗମାନଙ୍କୁ ନ ଖାଏ, ତାହେଲେ କହ ତୁ ମତେ କଣ ଖାଇବାକୁ ଦବୁ? ମୂଷା କହିଲା, ଆଲେ ଆଲେ ବାଘ ମାମୁଁ, ମୁଁ ତୁମକୁ ସେଉ, କଦଳୀ, ଅଙ୍ଗୁର ଖାଇବାକୁ ଦେବି। ଏକଥା ଶୁଣି ବାଘ ମାମୁଁ ଠୋ ଠୋ ହେଇ ହସିବାରେ ଲାଗିଲା। ହା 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 ହା। ଆରେ ମୂର୍ଖ ମୂଷା, ମୁଁ ହେଉଛି ଏଇ ଜଙ୍ଗଲର ରାଜା। ମୁଁ ଯାହାକୁ ଚାହିଁବି ତାକୁ ମାରି ଖାଇବି। ଠିକ୍ ସେତିକି ସମୟରେ ସେଇ ଦୁଇ ଚଢ଼େଇ ଛୁଆ ମାନଙ୍କର ମା ସେଠାରେ ଆସି ପହଞ୍ଚିଲା। ବାଘ ମାମୁଁର ଏଇ କଥା ଶୁଣି ବହୁତ ମନ ଦୁଃଖ କଲା। ଶେଷରେ କହିଲା, ବାଘ ମାମୁଁ, ମୋ ଦୁଇ ନିରୀହ ଛୁଆ ମାନଙ୍କୁ ଛାଡ଼ିଦିଅ ଆଉ ମତେ ମାରି ଖାଇଦିଅ। ଶେଷରେ ବାଘ ମାମୁଁ ସେଇ ଦୁଇ ଚଢ଼େଇ ଛୁଆ ମାନଙ୍କର ମା କଥା ଶୁଣି ଭାବିଲା, ଆରେ ତା ମା ସେ ଦୁଇ ଚଢ଼େଇ ଛୁଆ ମାନଙ୍କୁ କେତେ ଭଲ ପାଉଛି। ଆଉ ମୁଁ ସେମାନଙ୍କୁ ଯଦି ମାରି ଖାଇଦିଏ, ତାହେଲେ ମତେ ପାପ ଲାଗିବ, ଆଉ ଭଗବାନ ମଧ୍ୟ ମତେ କ୍ଷମା କରିବେ ନାହିଁ। ଶେଷରେ ବାଘ ମାମୁଁ ସବୁଆଡୁ ଚିନ୍ତା କରି କହିଲା, ଆରେ ନାଇଁ ମା ନାଇଁ, ମୁଁ ତୁମ ଛୁଆମାନଙ୍କୁ ମାରି ଖାଇବି ନାହିଁ। ତମ ଛୁଆମାନଙ୍କ ପ୍ରତି ତମ ଭଲ ପାଇବା ଦେଖି ମୋ ମନ ଭରିଗଲା, ଆଉ ମୋର ପେଟ ମଧ୍ୟ ପୁରିଗଲା। ଶେଷରେ ବାଘ ମାମୁଁର ଏସବୁ କଥା ଶୁଣି ସେ ଚଢ଼େଇ ଛୁଆର ମା ବହୁତ ଖୁସି ହୋଇଗଲା ଆଉ ଆକାଶକୁ ଉଡ଼ି ପଳେଇଲା।